ଦୌଡ଼ି ଆସ, ଦୌଡ଼ି ଆସ, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ବଞ୍ଚାଅ, ବଞ୍ଚାଅ, ଲାଗିଗଲା, ଜଲ୍ଦି ଆସ, ବଞ୍ଚାଅ, ଆସ ଏ, ଜଲ୍ଦି ଆସ, ଆସ, ଜଲ୍ଦି ଆସ। କୋଉଠି ଲାଗିଲା? କୋଉଠି ଲାଗିଲା? ଭାଉଜଙ୍କ ଲୁଗାରେ? ମୁଁ ଲିଭେଇ ଦଉଛି। Hi friends, welcome to my YouTube channel BSc କ୍ୟୁଟଲର fresh ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ଦେହ ବହୁତ ଖରାପ, ଦେଖିପାରୁଥିବେ ସେ ଶୋଇଛନ୍ତି। ଲଭଲି ତାଙ୍କ ମୁଣ୍ଡରେ ବାମ୍ ଲଗେଇ ଦେଉଛନ୍ତି, ବସି ବାମ୍ ଲଗେଇକି ମୁଣ୍ଡ ଘଷୁଛନ୍ତି, ଦେଖିପାରୁଥିବେ। ଶାଶୁ ମାଆଙ୍କର ଗୋଡ଼ ବଥା ହେଇଛି, ମାଲିସ କରିବା। ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ତେଲ ନେଇକି ଯାଉଛି। ତେଲ ନେଇଗଲେ ମାଆଙ୍କ ଗୋଡ଼ ମାଲିସ କରିବି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ନେଇକି ମାଆଙ୍କ ଗୋଡ଼ ମାଲିସ କରିବା। ଫ୍ରେଣ୍ଡ, ବହୁତ ବହୁତ ଜୋରସେ ମାଆଙ୍କ ଗୋଡ଼ ହାତ ବିନ୍ଧୁଛି। ଭଲସେ ତାଙ୍କୁ ତେଲ ମାଲିସ କରିକି ମାଲିସ କରିଦେବା ଗୋଡ଼ ହକା। ଥାଉ ଥାଉ ବୋଉ ମା, ଆଉ ମାଲିସ କରନି, ଯାଅ ଟିକେ ଚାହା ଘିନି ଆଣ ତ। ହଉ ତାହେଲେ ମା, ଯାଉଛି ଆଣିବି। ଭଲ ଭାବେ ମାଆଙ୍କୁ ଘୋଡ଼େଇ ଦେବା। ମୁଁ ଯାଇ ରଖିଦେଇ ଆସେ, ମାଆଙ୍କ ଲାଗି ଚାହା ନେଇକି ଆସିବି, ଚାହା କରିବି। ଶୀଘ୍ର ଚାହାଟା କରିଦିଏ, ମା ତ ମାଗିଲେନି। ବର୍ତ୍ତମାନ ଚାହା କରିଦେଇକି ନେଇକି ଯିମି। ଚାହା ତ ଶୀଘ୍ର କରିଦିଏ, ମା ଖାଇବେ କହିଲେନି ଯେ ମାଆଙ୍କ ଦେହ ବହୁତ ଖରାପ। ଜଲ୍ଦି ଚାହାଟା କରିଦିଏ, ମାଆଙ୍କ ନାଇଁ ନେଇକି ଯିବି। ଦେଖିପାରୁଥିବେ ପାଣି ତ ଗରମ ହେଇ ଆସିଲାନି, ଚାହା ପତି ପକେଇବା। ଦେହ ଖରାପ ହେଲେ ଅଦା ଚାହା ଆଉ ତୁଳସୀ ପତ୍ର ଚାହା କରିକି ପିଇଲେ ଦେହ ପାଇଁ ଭଲ। ମୁଁ ମାଆଙ୍କ ପାଇଁ ସେୟା କରିବି, ମା ଖାଇବେ। ଚାହା ପତି କାଢ଼ିବି। କେଉଁ କେଉଁଠି ରଖିଲି ଚାହା ପତିଟା, ପାଉନି। ଦିଦି, ଓ ଦିଦି, ଚାହା କରିସାରିଲନି ନା କରିନ? ଅଞ୍ଜଳି କ'ଣ କହିଲା କି ଚାହା? ଚାହା ପରା ମୁଁ ଚାହା ପତି ପାଉନାହିଁ, ସେତେ ମୁଁ ଯାହା ଖୋଜୁଛି, ସେଥିପାଇଁ ଚାହା କରିବା ପାଇଁ ଲେଟ୍ ହଉଛି। ଆଉ ଦୌଡ଼ି ଆସ, ଦୌଡ଼ି ଆସ, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ବଞ୍ଚାଅ, ବଞ୍ଚାଅ, ଲାଗିଗଲା, ଜଲ୍ଦି ଆସ, ବଞ୍ଚାଅ, ଆସ ଏ, ଜଲ୍ଦି ଆସ, ଆସ, ଜଲ୍ଦି ଆସ। କୋଉଠି ଲାଗିଲା? କୋଉଠି ଲାଗିଲା? ଭାଉଜଙ୍କ ଲୁଗାରେ? ମୁଁ ଜଲ୍ଦି ଲାଗିଛି, ବ୍ୟସ୍ତ ହୁଅନି, ମୁଁ ଲିଭେଇ ଦଉଛି। ବ୍ୟସ୍ତ ହୁଅନି ଦିଦି, ତୁମର କିଛି ହେଇନି, କାନ୍ଦନି। ଭଲ, ଘରକୁ ଯିବା ବର୍ତ୍ତମାନ। ତମ ଦେହ ବହୁତ ଖରାପ ହେଇଯାଇଛି। ସେ ବହୁତ ଡରି ଯାଇଛନ୍ତି, ପୁରା ଠିଆ ହେଇଛନ୍ତି। ତାଙ୍କର କେମିତି ନିଆଁ ଲାଗିଛି ଦେଖିବେ, ଚାଲନ୍ତୁ। ପୁରା ଦେହ ମାନେ ତାଙ୍କ ଶାଢ଼ୀ ଫାଢ଼ୀ ପୁରା ଜଳି ଯାଇଛି ଏକାଥରେ। ଦେଖିପାରୁଥିବେ କେମିତି ତାଙ୍କ ଶାଢ଼ୀ ଏକା ଜଳି ଯାଇଛି, ତାଙ୍କ ଦେହ ହାତ କେମିତି ମାନେ ଦେହ ହାତ ପୋଡ଼ି ଯାଇଛି, ଲାଲ ହେଇଛି କେମିତି ଦେଖିପାରୁଥିବେ, ପୋଡ଼ି ହେଇଛି ଦେହ ହାତ, ଶାଢ଼ୀ କେମିତି ଜଳି ଯାଇଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ଜଳି ଯାଇଛି ଦେହ ହାତ ସହ ଶାଢ଼ୀ ବି ବହୁତ ଜଳି ଯାଇଛି। ଫ୍ରେଣ୍ଡସ୍, ଦେଖିଲେ ତ ଆଜି କିପରି ଅଘଟଣ ଘଟିଲା। ଆପଣମାନେ ଦେଖି ଚାହିଁକି କିଛି ରୋଷେଇ କରିବେ, ତର ତର ଜମା ହେବେନି। ଫ୍ରେଣ୍ଡ, ଦେଖିଲେ ତ ଦିଦିଙ୍କ ସହ ଆଜି କିପରି ଅଘଟଣ ଘଟିଲା। ଆପଣ ବି ଦେଖି ଚାହିଁକି ରୋଷେଇ କରିବେ। ଭଗବାନଙ୍କ ଦୟାରୁ ଦିଦିଙ୍କ ଦେହ ଆଜି ବଞ୍ଚି ମାନେ ସେ ସୁରକ୍ଷା ସୁରକ୍ଷିତ ରହିଲେ। ଆପଣ ବି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ମାନେ ନିଆଁଙ୍କ ପାଖରୁ ଦୂରେଇ ରୁହନ୍ତୁ, ଭଲ ଭାବରେ କାମ କରନ୍ତୁ, ଭଲ ଭାବରେ ଶାଢ଼ୀ ପିନ୍ଧିକି କାମ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଗ୍ୟାସ୍ ପାଖରୁ ଟିକେ ଭଲ ଭାବରେ ଦୂରେଇକି ରୋଷେଇ କରିବେ, ଭଲ ଭାବରେ ଆପଣ ରୋଷେଇ କରିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କ ମାନଙ୍କ ସାଙ୍ଗରେ ଏମିତି ଅଘଟଣ ନ ଘଟୁ। ହଁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆଜି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।